ଡିଲର ଆମକୁ ଚାଉଳ ଦେବା ନାଗି ଡାକିଲା। ସ୍ତ୍ରୀ ଲୋକମାନେ ସବୁ ଯିବାରୁ ଆମକୁ ଅସହାସରେ ସୋଦାସୋଦି କଲେ କଲେ ବାଡ଼େଇକି ଚାଲା ଭାଙ୍ଗିକି ଆମେ ଚାଉଳ ନେଇଯିବୁ। ଆମର ସ୍ତ୍ରୀ ଲୋକମାନେ କ'ଣ ଛୁଟିଆ କଥା, ଆମର କ'ଣ ତା ଇଜ୍ଜତ ମତେ ନାହିଁ। ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ଗନ୍ଧଣ ଗ୍ରାମରେ ରାସନ ଚାଉଳ ପାଇଁ ଯାଇଥିବା କେତେକ ମହିଳାଙ୍କୁ ରିଟେଲରଙ୍କ ସମର୍ଥକମାନେ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ଗ୍ରାମର ସରସ୍ୱତୀ ବେହେରା, ଅଞ୍ଜନା ଦେଉ, ବନ୍ଦନା ଦେଉ, ସୁମିତ୍ରା ଦାସ, ଉଷା ସ୍ୱାଇଁ, କୁନି ଦାସ ପ୍ରଭୃତି ମହିଳାମାନେ ରାସନ ଚାଉଳ ପାଇଁ ରିଟେଲର ମାନସ ରଞ୍ଜନ ମିଶ୍ରଙ୍କ ରାସନ ଦୋକାନକୁ ଯାଇଥିଲେ। ଉକ୍ତ ମହିଳାମାନେ ଫେବୃଆରୀ ମାସରୁ ଚାଉଳ ପାଇନଥିବା ବେଳେ ରିଟେଲରଙ୍କୁ ତାଙ୍କର 4 ମାସର ଚାଉଳ ମାଗିଥିଲେ, କିନ୍ତୁ ଡିଲର ସେମାନଙ୍କୁ 2 ମାସର ଚାଉଳ ମିଳିବ ବୋଲି କହିଥିଲେ। ଏ କଥାକୁ ପ୍ରତିବାଦ କରିବାରୁ ରିଟେଲର ସେ ଗ୍ରାମର 2 ଜଣ ଗୁଣ୍ଡା ଶ୍ରେଣୀ ବ୍ୟକ୍ତିଙ୍କୁ ଡାକି ସେମାନଙ୍କ ଦ୍ୱାରା ମହିଳାମାନଙ୍କୁ ଧମକ ଦେଇଥିଲେ। ମୋ ନାଁ ସରସ୍ୱତୀ ବେହେରା। ଡିଲର ଆମକୁ ଚାଉଳ ଦେବା ନାଗି ଡାକିଲା, ଡାକିବାରୁ ହେଉଛି ଡିଲର 2 ମାସର ଚାଉଳ ଦେଲା, ଦେଲା ଭିତରେ ଆମର 4 ମାସର ବାକି ଥିଲା। ବାକି ଥିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଇଲେକ୍ସନ୍ ବାସିମୁ 4 ମାସ ଦେମୁ। ଆଜି ଯେତେବେଳେ ଡାକିଲା 2 ମାସର ଦେଲା, ଆମେ ଆଣିଲୁ, ନ ଆଣିବାରୁ ଡିଲର ବୁଝାଇ ବୁଝାଇକି ପଳେଇଲା ପରେ ଆମ ଗାଁର ବାବୁଲା ଦାସ ଅସହାସରେ ସ୍ତ୍ରୀ ଲୋକମାନେ ସବୁ ଯିବାରୁ ଆମକୁ ଅସହାସରେ ସୋଦାସୋଦି କଲେ କଲେ ବାଡ଼େଇକି ଚାଲା ଭାଙ୍ଗିକି ଆମେ ଚାଉଳ ନେଇଯିବୁ। ଆମର ସ୍ତ୍ରୀ ଲୋକମାନେ କ'ଣ ଛୁଟିଆ କଥା, ଆମର କ'ଣ ତା ଇଜ୍ଜତ ମତେ ନାହିଁ। ଥାନାର ଆଶ୍ରୟ ନେବାକୁ ଆସୁଛୁ ଆଉ, ଆମକୁ ପଦଦାନ ମିଳୁ। ଦୁର୍ଯ୍ୟୋଧନ ଦାସ ଏବଂ ଜୟପ୍ରକାଶ ଖୁଣ୍ଟିଆ ନାମକ 2 ଜଣ ବ୍ୟକ୍ତି ଉକ୍ତ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାଡ଼େଇବାକୁ ଧମକ ଦେଇଥିବା କଥା ସେମାନେ କୁଆଖିଆ ଥାନାର ଅଭିଯୋଗ କରିଛନ୍ତି। ଅନୁସନ୍ଧାନ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କୁଆଖିଆ ଥାନା ଅଧିକାରୀ କହିଥିବା ବେଳେ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ବ୍ଲକ ଯୋଗାଣ ଅଧିକାରିଣୀ ଟୁନାରାଣୀ ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।